ରାଜ୍ୟରେ ଲଗାଣ ବର୍ଷା ଜାରି, ଫୁଲୁଛି ଜଳକା ବୁଢ଼ା ବଳଙ୍ଗ। ବନ୍ୟା ଆଶଙ୍କାରୁ ଭୟଭୀତ ତଳିଆ ଅଞ୍ଚଳବାସୀ। ସେପଟେ ହାତୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ କଳାହାଣ୍ଡି କଲମପୁର ବ୍ଲକର 5 ଗାଁ ଜଳମଗ୍ନ। ଆସୁଛି ବଡ଼ ବର୍ଷା, 10 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ, 9 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ। ମୃତଦେହ ସଂସ୍କାର ପାଇଁ ମିଳିଲାନି ଅନୁମତି, କରୋନା ଭୟରେ ଶବ ଦାହକୁ ଲୋକଙ୍କ ବିରୋଧ। ବର୍ଷାରେ ରାଜପଥକୁ ଶବକୁ ଦୀର୍ଘ ସମୟ ଧରି ଠିଆ ହେଲା ଆମ୍ବୁଲାନ୍ସ। ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଅଭାବନୀୟ ଘଟଣା। ବ୍ରହ୍ମପୁର ସଦର ଥାନା ବ୍ୟାଙ୍କ କଲୋନୀରେ ବୋମା ମାଡ଼ ଘଟଣା, ପଛରେ 2 ଦୁର୍ବୃତ୍ତଙ୍କ ଥିବା ସନ୍ଦେହ। ଭୟଭୀତ ସ୍ଥାନୀୟ ବାସିନ୍ଦା, ପୋଲିସର ତଦନ୍ତ ଆରମ୍ଭ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28 ଲକ୍ଷ ପାର, 24 ଘଣ୍ଟାରେ 69 ହଜାର ନୂଆ ପଜିଟିଭ। ଗୋଟିଏ ଦିନରେ 980 ଜୀବନ ନେଲା ଭାଇରସ। ଦେଶର 8 ରାଜ୍ୟରେ 1 ଲକ୍ଷରୁ ଅଧିକ ସଂକ୍ରମିତ। ଆଜି ଆସିବ ସ୍ୱଚ୍ଛ ସର୍ବେକ୍ଷଣ 2020 ରିପୋର୍ଟ। ଫଳାଫଳର ଘୋଷଣା କରିବେ ପ୍ରଧାନମନ୍ତ୍ରୀ ମୋଦି। ସଫେଇ କର୍ମଚାରୀଙ୍କ ସହ ବି କଥା ହେବେ ପିଏମ୍। ସର୍ଭେରେ ଭାଗ ନେଇଥିଲେ 1,87,00,000 ଲୋକ। ଏବଂ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଯୁବକଙ୍କୁ ନିଯୁକ୍ତି ପାଇଁ ଜାତୀୟ ନିଯୁକ୍ତି ଏଜେନ୍ସି ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନଶୀଳ ସଂସ୍କାର ଆଣିବା ଦିଗରେ କେନ୍ଦ୍ରର ଫୋକସ୍।